ଯିଏ ରାଜନୀତି କରେ ସେ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରେ। ଏଥିରେ ସେ ସମସ୍ତେ ସେ ଯୋଗୁଁ ଯିଏ ରାଜନୀତି କରିଛି ସେ ଆଗକୁ ଯିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। 10,000 ଉର୍ଦ୍ଧ ଏଥର ବିଜେଡ଼ିରେ ଆପ୍ଲାଏ କରିଛନ୍ତି 147 କନ୍ଷ୍ଟିଚୁଏନ୍ସିରୁ। ତ ଏଇଥିରେ ସମସ୍ତେ ପକାଉଛନ୍ତି, ଯିଏ କାମ କରୁଛି ଲୋକମାନଙ୍କ ପାଇଁ ଦିନ ରାତି ଏକ କରି ଯିଏ କାମ କରୁଛି, ସମସ୍ତେ ଚାହିଁବେ ଯେ ଦଳର ନେତୃତ୍ୱ ନେବା ପାଇଁ ତା ଲୋକମାନଙ୍କର ଅଧିକାରୁ ଅଧିକା ସେବା ଦେବା ପାଇଁ। ଦେଖନ୍ତୁ, ଗୋଟିଏ ମୁଁ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ, ମୁଁ ଯେତେବେଳେ ଲୋକଙ୍କ ସେବା କରୁଛି ରାଜନୀତି ସହିତ ସଂଶ୍ଲିଷ୍ଟ ଅଛି, ସବୁବେଳେ ମୁଁ ଆଗକୁ ଯିବାକୁ ଚେଷ୍ଟା କରେ, କେବେ ପଛକୁ ଫେରିବାକୁ ଚେଷ୍ଟା କରେନି। ଯେତେବେଳେ ମୋତେ କିଛି ସୁଯୋଗ ମିଳେ ମୁଁ ସେକୁ ଠିକ୍ ଭାବରେ ନିର୍ବାହ କରେ ଓ ଆଗାମୀ ଦିନରେ ନିର୍ବାହ କରିବି। ଦେଖନ୍ତୁ, ଏଥରକ ମୋର ଯେଉଁ ଗଲା କର୍ପୋରେଟର ଇଲେକ୍ସନରେ କଟିଯାଇଥିଲା 6,500 ଭୋଟ କଟିଥିଲା, ଏଥରକ ମଧ୍ୟ ନିର୍ବାଚନ ମଣ୍ଡଳୀ 6,500 ଭୋଟ ଏଠି ଫେଣେ ଆଉଥରେ ଇନକ୍ଲୁଡ଼ ହେଲା। ପ୍ରାୟତଃ ଏଇ ଅଞ୍ଚଳରେ, ଖାଲି ମୋ ଅଞ୍ଚଳ ନୁହେଁ, ପାଖାପାଖି 8-10 ୱାର୍ଡ଼ରେ ଭଲ ଭାବରେ ଲୋକମାନଙ୍କ ପାଖକୁ ଯାଉଛି ଓ କାମ କରୁଛି। ଓ ପ୍ରାୟତଃ ଭୁବନେଶ୍ୱରର ଯେତିକ 19 ୱାର୍ଡ଼ ଯେଉଁ ଆମର ମଧ୍ୟ ନିର୍ବାଚନ ମଣ୍ଡଳୀ ଅଛି, ପ୍ରାୟତଃ ପ୍ରାୟ ୱାର୍ଡ଼ରେ ଯାଉଛି, କାମ କରୁଛି, ଲୋକଙ୍କ କଥା ଯେଉଁଠି ସମ୍ଭବପର ହୋଇପାରିଲା ଲୋକଙ୍କ କଥା ବୁଝୁଛି ଓ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରଖିକି ଆଗକୁ ଯିବାକୁ ଚେଷ୍ଟା କରୁଛି। ଏଇଟା ସବୁଠାରୁ ଘୃଣ୍ୟ କାମ, କାରଣ କିଛି ଲୋକ ଯେଉଁ ଅଛନ୍ତି, ଚରିତ୍ରହୀନ ଲୋକ ଅଛନ୍ତି, ଯେଉଁମାନଙ୍କର ଏଠି ଆସୁଛନ୍ତି, ନବୀନ ବାବୁଙ୍କ ନାଁରେ ବଦନାମ କରୁଛନ୍ତି ଓ ତାଙ୍କ ଆଶୀର୍ବାଦ ପାଇକି ଯିଏ ଏଠି ରହୁଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯିଏ ଆସୁଛନ୍ତି, ଓ ସେମାନେ ଭାବୁଛନ୍ତି ଯେ ଲୋକମାନେ କିଛି ଜାଣିପାରୁନାହାନ୍ତି, ଲୋକ ବୋଧେ ଭାବୁଛନ୍ତି ସେ ଆଖି ବନ୍ଦ କରିଛନ୍ତି, ଲୋକ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି ଓ ଠିକ୍ ଟାଇମ୍ରେ ଠିକ୍ ଉଚିତ ଜବାବ ଦେବେ ଓ ସେ ଅପେକ୍ଷା କରନ୍ତୁ। ଲୋକଙ୍କୁ ଭାବନ୍ତୁନି ମୂର୍ଖ ବୋଲି ଭାବନ୍ତୁନି, ଏଠି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଏଠି ସବୁ ଲୋକ ସବୁ କଥା ଜାଣନ୍ତି ଓ ସବୁ ରାଜନୀତି ଯିଏ କେଉଁଠି କିଏ କରୁଛି ତାଙ୍କ ଆଖି ଆଗରେ ସବୁବେଳେ ଥାଏ।